ଥରେ ଜଣେ ଯୁବକ ଏକ ଗୁରୁକୁଳ ଆଶ୍ରମରେ ରହିବାକୁ ଆସିଲା। ଆଉ ଯେଉଁ ଆଶ୍ରମରେ ରହିବାକୁ ଆସିଥିଲା, ସେ ଆଶ୍ରମର ଗୋଟିଏ ନିୟମ ଥିଲା। ସେ ନିୟମଟି ଏୟା ଥିଲା ଯେ ସବୁଦିନ କ୍ଲାସ ଆରମ୍ଭ ହେବା ପୂର୍ବରୁ ସମସ୍ତ ବିଦ୍ୟାର୍ଥୀଙ୍କୁ ମେଡିଟେସନ ବା ଧ୍ୟାନ କରିବାକୁ ପଡ଼ିଥାଏ। ଏହି ନିୟମଟି ସେ ଯୁବକ ଜଣକୁ ଅଜଣା ଥିଲା। କ୍ଲାସ ଆରମ୍ଭ ହେବା ପୂର୍ବରୁ ସମସ୍ତ ବିଦ୍ୟାର୍ଥୀ ଏକାଠି ହୋଇଗଲେ। ସେ ଯୁବକ ଜଣକ ମଧ୍ୟ ସେମାନଙ୍କ ସହ ଠିଆ ହୋଇଗଲା। ତାକୁ ଦେଖି ଗୁରୁ କହିଲେ, "ତମକୁ ମଧ୍ୟ ଶ୍ରେଣୀ ଆରମ୍ଭ ହେବା ପୂର୍ବରୁ ଅଧ ଘଣ୍ଟା ଧ୍ୟାନ କରିବାକୁ ପଡ଼ିବ।" ସେ ଯୁବକ ଧ୍ୟାନ କରିବାକୁ ବସିଲା ଆଉ ଧ୍ୟାନ କରିବା ଆରମ୍ଭ କଲା। କିନ୍ତୁ 2 ମିନିଟ ଗଲା ପରେ ସେ ଯୁବକ ଜଣକୁ ବିରକ୍ତି ଲାଗିଲା। ସେ ନିଜର ଆଖି ଖୋଲିଲା ଓ ଧ୍ୟାନରୁ ଉଠି ପଡ଼ିଲା। କିନ୍ତୁ ସେଠାକାର ଗୁରୁମାନେ ତାକୁ ପୁଣି ଧ୍ୟାନ କରିବାକୁ କହିଲେ। ସେ ଯୁବକ ପୁଣି ଥରେ ଧ୍ୟାନ କରିବା ପାଇଁ ବସିଲା। ହେଲେ କିଛି ସମୟ ଯିବା ପରେ ତାକୁ ରାଗ ଲାଗିଲା। ଅସଲରେ ସମସ୍ୟା ଏହା ଥିଲା ଯେ ଯେତେବେଳେ ସେ ଯୁବକ ଧ୍ୟାନ କରିବାକୁ ବସୁଥିଲା, ତା ଆଖପାଖରେ ଥିବା ଛାତ୍ରମାନଙ୍କ କୋଳାହଳ ଶୁଣି ତାର ଧ୍ୟାନ ବିଚଳିତ ହେଉଥିଲା ଓ ସେ ରାଗି ଯାଉଥିଲା। ସେ ଯୁବକ ଜଣକ ସହ ପ୍ରତିଦିନ ସେଭଳି ହେବାକୁ ଲାଗିଲା। 3 ଦିନ ବିତିଯିବା ପରେ ଯୁବକ ତାର ସେହି ସମସ୍ୟା ଜଣେ ଗୁରୁଙ୍କୁ କହିଲା। ଆଉ ସେ ଯୁବକ ଗୁରୁଙ୍କୁ ଏହା ବି କହିଲା ଯେ ଆମେ ଯେତେବେଳେ ଧ୍ୟାନ କରିଥାଉ, ଏଠାକାର ସମସ୍ତ ଲୋକଙ୍କୁ କଥା ନ କହିବା ପାଇଁ କୁହନ୍ତୁ, କାରଣ ଯେତେବେଳେ ଏହି କୋଳାହଳ ହୋଇଥାଏ, ସେତେବେଳେ ମତେ ରାଗ ଲାଗେ। ଆଉ ଯେତେବେଳେ ମୁଁ ଧ୍ୟାନ କରେ ଓ କେହି ମୋ ଶାନ୍ତି ଭଙ୍ଗ କରେ, ସେତେବେଳେ ମୋ ମନ ସେ ଲୋକଟିକୁ ମାରିବା ଓ ଗାଲି ଦେବା ପାଇଁ ଇଚ୍ଛା କରେ। ସେଥିପାଇଁ ମତେ ଧ୍ୟାନ କରିବା ପାଇଁ ଶାନ୍ତ ବାତାବରଣ ଦରକାର। ସେ ଆଶ୍ରମର ଗୁରୁ ଜଣକ ଯୁବକକୁ କହିଲେ, "ତମେ କିଛି ବି କର, ଲୋକମାନେ ତମକୁ ସବୁ ସ୍ଥାନରେ କୋଳାହଳ ପରିସ୍ଥିତି ସୃଷ୍ଟି କରିବେ। ତମକୁ ନିଜ ରାଗ ଉପରେ ନିୟନ୍ତ୍ରଣ କରିବାକୁ ପଡ଼ିବ। ତଥାପି ତମେ ଯଦି ଚାହୁଁଛ ତମକୁ ଗୋଟେ ଶାନ୍ତ ବାତାବରଣ ଦରକାର, ତେବେ କାଲିଠାରୁ ତମେ ସେ ନଦୀ କୂଳରେ ଧ୍ୟାନ କରିବ। ସେଠାରେ କୌଣସି ଲୋକର କୋଳାହଳ ହେବ ନାହିଁ।" ତା ପରଦିନ ଯୁବକ ଜଣକ ସେହି ନଦୀ କୂଳରେ ଧ୍ୟାନ କରିବାକୁ ଗଲା। ଯେତେବେଳେ ସେ ସେଠାରେ ଧ୍ୟାନ କରିବାକୁ ବସିଲା, କିଛି ସମୟ ପରେ ଗୋଟିଏ କୁକୁର ସେଠାରେ ଭୋକିବାକୁ ଲାଗିଲା ଓ ଯୁବକର ଧ୍ୟାନ ଭଙ୍ଗ ହୋଇଗଲା ଓ ସେ ରାଗିଗଲା। ଏହିଭଳି କିଛି ଦିନ ଚାଲିଲା। ତାପରେ ସେ ଯୁବକ ଜଣକ ନଦୀ ମଧ୍ୟକୁ ଯାଇ ଧ୍ୟାନ କରିବାକୁ ଚିନ୍ତା କଲା। ସେ ଭାବିଲା, ସେଠାରେ କେହି ତାକୁ ହଇରାଣ କରିବେ ନାହିଁ। ତାପରେ ଯୁବକ ଗୋଟେ ଡଙ୍ଗା ନେଇ ନଦୀ ମଝିକୁ ଗଲା ଓ ସେଠାରେ ଧ୍ୟାନ କରିବାକୁ ଲାଗିଲା। ସେ ଯେମିତି ଭାବିଥିଲା, ସେଭଳି ହିଁ ହେଲା। ସେଠାରେ କୌଣସି କୋଳାହଳ ନଥିଲା। ସେହିଦିନ ଠାରୁ ସେ ପ୍ରତିଦିନ ସେଠାରେ ଭଳରେ ଧ୍ୟାନ କରିବାକୁ ଲାଗିଲା। କିନ୍ତୁ ଗୋଟିଏ ସପ୍ତାହ ଗଲା ପରେ ସେ ଯୁବକ ସେଠାରେ ଧ୍ୟାନ କରୁଥିଲା ଓ ସେତେବେଳେ ସେ ପାଣିର କୁଳୁକୁଳୁ ଶବ୍ଦ ଶୁଣିବାକୁ ପାଇଲା। ସେ ନିଜର ଆଖି ଖୋଲିଲା ଓ ଦେଖିଲା, ସାମ୍ନାରୁ ଗୋଟିଏ ଡଙ୍ଗା ତା ଆଡ଼କୁ ଆସୁଛି। ସେ ଯୁବକ ସେ ଡଙ୍ଗାଟିକୁ ଦେଖି ଚିତ୍କାର କରି କହିଲା, "ତମର ଡଙ୍ଗା ଏଠାକୁ ଆଣ ନାହିଁ, ମୁଁ ଏଠାରେ ଧ୍ୟାନ କରୁଛି।" ସେ ଡଙ୍ଗାରୁ କୌଣସି ଶବ୍ଦ ଆସିଲା ନାହିଁ। ଯୁବକଟି ପୁଣି ଚିତ୍କାର କରି କହିଲା, କିନ୍ତୁ ଡଙ୍ଗାଟି ତା ଆଡ଼କୁ ଆସୁଥିଲା। ଧୀରେ ଧୀରେ ସେ ଡଙ୍ଗାଟି ଆସି ସେ ଯୁବକର ଡଙ୍ଗାରେ ଧକ୍କା ହୋଇଗଲା। ଏବେ ସେ ଯୁବକକୁ ବହୁତ ରାଗ ଆସିଯାଇଥିଲା। ସେ ଭାବିଲା, ଏ ଡଙ୍ଗାରେ ଯିଏ କେହି ବି ଥିବ, ଏବେ ମୁଁ ତାକୁ ଛାଡ଼ିବି ନାହିଁ। ଆଉ ସେ ଯୁବକ ସେ ଡଙ୍ଗା ଭିତରକୁ ଗଲା ଓ ସେ ଦେଖିଲା, ଡଙ୍ଗାରେ କେହି ବି ନଥିଲେ। ଏହା ଦେଖି ଯୁବକଟିର ରାଗ ଶାନ୍ତ ହୋଇଗଲା। ଏତିକି ବେଳେ ନଦୀ ତଟରେ ଜଣେ ଲୋକ ଆସୁଥିଲା। ସେ ଭାବିଲା, ଏ ଡଙ୍ଗାଟି ନିଶ୍ଚୟ ତାର ହୋଇଥିବ। ଯୁବକକୁ ପୁଣି ରାଗ ଲାଗିଲା ଓ ସେ ସେହି ଲୋକଟିକୁ ଚିତ୍କାର କଲା। କିନ୍ତୁ ସେ ଡଙ୍ଗାଟି ସେ ଲୋକର ମଧ୍ୟ ନଥିଲା। ସେ ଲୋକ ଜଣକ କହିଲା, "ମୁଁ ତ କେବଳ ତମକୁ ଏହି ଠିକଣା ପଚାରିବାକୁ ଆସୁଥିଲି, ଆଉ ତମେ ମୋ ଉପରେ ରାଗିଗଲ।" ଏହା ଶୁଣିବା ପରେ ଯୁବକର ରାଗ ଶାନ୍ତ ହୋଇଗଲା। ତାପରେ ସେ ଡଙ୍ଗାଟିକୁ ସେହି ଦିଗକୁ ନେଇଗଲା, ଯେଉଁ ଦିଗରୁ ଡଙ୍ଗାଟି ଆସିଥିଲା। ସେ ଭାବିଲା, ସେଠାରେ ନିଶ୍ଚୟ ସେ ଡଙ୍ଗାର ମାଲିକ ମିଳିଯିବ ଓ ତା ଉପରେ ମୋ ରାଗ ସୁଝାଇବି। କିନ୍ତୁ ଯେତେବେଳେ ସେ ସେଠାରେ ପହଞ୍ଚିଲା, ସେ ଜାଣିବାକୁ ପାଇଲା ଯେ ଡଙ୍ଗାଟି ବନ୍ଧା ହୋଇଥିଲା, କିନ୍ତୁ ପାଣିର ସୁଅ ଓ ଜୋର ପବନ ଯୋଗୁଁ ଡଙ୍ଗାଟି ନଦୀ ଭିତରକୁ ଚାଲି ଯାଇଥିଲା। ଏବେ ସେ ଯୁବକର ରାଗ ସମ୍ପୂର୍ଣ୍ଣ ଶାନ୍ତ ହୋଇଗଲା। ସେ ଏବେ କାହାକୁ କିଛି ଦୋଷ ଦେଇପାରିବ ନାହିଁ, କାରଣ ଯାହା ସବୁ ଘଟିଥିଲା ସେ ସବୁ ଆପେ ଆପେ ପ୍ରକୃତି ଯୋଗୁ ହୋଇଥିଲା। ସେଥିରେ କାହାର ବି କିଛି ଦୋଷ ନଥିଲା। ତାପରେ ସେ ଯୁବକ ଭାବିଲା, ଯେତେବେଳେ ଏହି ଡଙ୍ଗାଟି ମୋ ଡଙ୍ଗାରେ ଧକ୍କା ହେଲା, ସେତେବେଳେ ମତେ ବହୁତ ରାଗ ମାଡ଼ିଥିଲା। ଆଉ ମୁଁ ଭାବୁଥିଲି, ଯିଏ କେହି ବି ଏହା କରିଛି, ମୁଁ ତାକୁ ଛାଡ଼ିବି ନାହିଁ। କିନ୍ତୁ ଯେତେବେଳେ ମୁଁ ଜାଣିଲି ସେ ଡଙ୍ଗାରେ କେହି ନାହାନ୍ତି, ସେତେବେଳେ ମୋ ରାଗ ଶାନ୍ତ ହୋଇଗଲା। ଆଉ ଯେତେବେଳେ ମୁଁ ଜାଣିବାକୁ ପାଇଲି ଯେ ଡଙ୍ଗାଟି କୌଣସି ଲୋକ ପାଇଁ ନୁହେଁ, ବରଂ ପ୍ରକୃତି ଦ୍ୱାରା ପବନ ଯୋଗୁଁ ଆସିଥିଲା, ସେତେବେଳେ ମୁଁ ସମ୍ପୂର୍ଣ୍ଣ ରାଗକୁ ଭୁଲିଗଲି। ଆମ ଜୀବନରେ ମଧ୍ୟ ଏପରି ହୋଇଥାଏ। ଯେବେ ଆମକୁ ରାଗ ଲାଗେ ଆଉ ସେ ରାଗର କାରଣ କୌଣସି ବ୍ୟକ୍ତି ହୋଇଥାଏ, ତେବେ ଆମେ ଆମ ରାଗ ତ ସୁଝାଇ ଦେଇଥାଉ, କିନ୍ତୁ ଯେତେବେଳେ ତାହା ପ୍ରକୃତି ଯୋଗୁଁ ହୋଇଥାଏ, ତେବେ ଆମେ କାହା ଉପରେ ରାଗ କରିନଥାଉ ଓ ନିଜର ରାଗକୁ ଭୁଲିଯାଉ। ଯେତେବେଳେ ଆମକୁ ରାଗ ଲାଗିବ, ଆମେ କୌଣସି ବ୍ୟକ୍ତି ଉପରେ ନରାଗି ଆମେ ଭାବିବା ଉଚିତ ଯେ ଏହା ପ୍ରକୃତି ଦ୍ୱାରା ହୋଇଥିଲେ କଣ ମୁଁ ସେ ବ୍ୟକ୍ତି ଉପରେ ରାଗିଥାନ୍ତି? ଆମେ ବହୁତ ଲୋକଙ୍କୁ ଦେଖିଥାଉ, ଯେଉଁମାନେ ନିଜର ରାଗକୁ କଣ୍ଟ୍ରୋଲ କରିପାରନ୍ତି ନାହିଁ ଓ ଜୀବନ ସାରା ଦୁଃଖ ପାଇଥାନ୍ତି। କାରଣ ରାଗରେ ମଣିଷ ମଣିଷ ହୋଇ ରହିନଥାଏ, ସେ ପଶୁ ପାଲଟି ଯାଏ। ମନେ ରଖ, ରାଗ ହେଉଛି ମଣିଷର ପରମ ଶତ୍ରୁ। ଯଦି ଆପଣ ଆପଣଙ୍କ ରାଗକୁ ଗୋଟେ କ୍ଷଣ ପାଇଁ ବନ୍ଦ କରିଦେଇ ପାରିବେ, ତାହେଲେ ଆପଣ ହଜାରେ ଦିନର ଦୁଃଖରୁ ବଞ୍ଚିଯିବେ।